ରାୟରଙ୍ଗପୁର ସହରର ବିଭିନ୍ନ ସ୍ଥାନରେ ପ୍ରଶାସନ ତରଫରୁ ଜବରଦଖଲ ଉଚ୍ଛେଦ। ରାୟରଙ୍ଗପୁର ସହରରେ ଦିନକୁ ଦିନ ଜବରଦଖଲ ହୁହୁ ହୋଇ ବୃଦ୍ଧି ପାଉଛି। ରାୟରଙ୍ଗପୁର ପୌରପାଳିକା ବେଫିକର ହୋଇ ନିଦା ବିଷ୍ଣୁ ସାଜିଛି। ରାଜନୈତିକ ନେତୃବୃନ୍ଦ ଭୋଟ ବ୍ୟାଙ୍କ ପାଇଁ ଜବରଦଖଲକାରୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନା ଗନ୍ଧ ନ ଧରି ସୁରକ୍ଷା ଦେଉଛନ୍ତି। ମହାମହିମ ରାଷ୍ଟ୍ରପତିଙ୍କ ସହର ସବୁଜ ସୁନ୍ଦର ହେବା ପରିବର୍ତ୍ତେ ଆକର୍ଷଣ ହରାଉଛି। ଯେଉଁଆଡ଼େ ଦେଖିବ ପ୍ରଭାବଶାଳୀ ରାଜନେତା, ବେପାରୀ, ଜମି ଦଲାଲ, ସରକାରୀ ଚାକିରିଆ, ବୁଦ୍ଧିଜୀବୀ ସମସ୍ତେ ସରକାରୀ ଜମି ଓ ମଠ ଜମିକୁ ଗିଲି ପକାଉଛନ୍ତି। ଅଧିକାଂଶ ସ୍ଥାନରେ ପ୍ରଶାସନ ହାତ ବାନ୍ଧି ବସି ରହିଛି। ଏବେ ରାଜ୍ୟରେ ଡବଲ ଇଞ୍ଜିନ ସରକାର ଚାଲୁଥିବା ବେଳେ ସରକାର ରାୟରଙ୍ଗପୁର ସହରକୁ ରାଜ୍ୟରେ ଶ୍ରେଷ୍ଠ ସହର ପାଇଁ ଅଣ୍ଟା ଭିଡ଼ିଛନ୍ତି। ସେଥିପାଇଁ କୋଟି କୋଟି ଟଙ୍କା ମଞ୍ଜୁର କରିଛନ୍ତି। କିନ୍ତୁ ପ୍ରକଳ୍ପ ପାଇଁ ବାଧକ ସାଜିଛି ସରକାରୀ ଜମି। ଜମି ସବୁ ବନ୍ଧା ପଡ଼ିଛି ବଡ଼ ବଡ଼ ଜମି ଦଲାଲ, ଜମି ମାଫିଆ, ବଡ଼ ବଡ଼ ଧଳା ହାତୀଙ୍କ ପାଖରେ। କିନ୍ତୁ ପ୍ରଶାସନ ଏବେ ନଛଳ ବନ୍ଧା। ସରକାରଙ୍କ ଆଦେଶକୁ କାର୍ଯ୍ୟକାରୀ ପାଇଁ ଜବରଦଖଲକାରୀଙ୍କୁ ନୋଟିସ୍ ପରେ ନୋଟିସ୍ ଦେଉଛନ୍ତି ଶୀଘ୍ର ସରକାରୀ ଜମି ଛଡ଼ା। କିନ୍ତୁ ଅମାନିଆ ଜବରଦଖଲକାରୀ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଜିଲ୍ଲା ପ୍ରଶାସନକୁ ଆଦେଶକୁ ମାନି ରାୟରଙ୍ଗପୁର ତହସିଲ ପକ୍ଷରୁ ପୋଲିସ ସହାୟତାରେ ରାୟରଙ୍ଗପୁର ସହରର ମେଡିକାଲ କୋର୍ଟ, ଅଁଲାଡୁବା ଗ୍ରାମ ରାସ୍ତାକଳ, ବାଇଦା ପୋଷି ଗ୍ରାମର ବିଭିନ୍ନ ସ୍ଥାନରେ ବୁଲଡୋଜର ଲଗାଇ ଭଙ୍ଗା ଯାଇଅଛି। ଏହି ଉଚ୍ଛେଦ ପ୍ରକ୍ରିୟାରେ ରାୟରଙ୍ଗପୁର ତହସିଲଦାର ବିଶ୍ୱନାଥ ବିଶ୍ୱାଳ, ତହସିଲ ପର୍ଯ୍ୟବେକ୍ଷକ ନିହାର କୁମାର ପାତ୍ର, ଆର୍ଆଇ ରଞ୍ଜନ ମହାନ୍ତ, ଆର୍ଆଇ ନମିତା ସେଠୀ, ଅନ୍ୟ କର୍ମଚାରୀ, ପୋଲିସ ଆଇଆଇସି ଜ୍ୟୋତିରଞ୍ଜନ ସ୍ୱାଇଁ, ପୋଲିସ ପ୍ଲାଟୁନ ପ୍ରମୁଖ ସହଯୋଗ କରିଥିଲେ। ରାୟରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।